ଆଉ କିଛି ଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ଭଗବାନ ଗଜାନନ। ସେଥିପାଇଁ ଜୋରଦାର ପ୍ରସ୍ତୁତ ଚାଲିଛି। ଏ ପ୍ରସ୍ତୁତରେ କାରିଗରମାନେ ଲାଗି ପଡ଼ିଛନ୍ତି। ଗଜାନନ ଧରାପୃଷ୍ଠକୁ ଆସିବେ ଏବଂ ସମସ୍ତେ ଗଜାନନଙ୍କ ପାଖରେ ବର୍ଷର ଦୁଃଖକୁ ଗଜାନନକୁ ଜଣାଇବେ। ସେଥିପାଇଁ କାରିଗରମାନେ ଦିନରାତି ଏକ କରି ଲାଗି ପଡ଼ିଛନ୍ତି। ତାଙ୍କ ମୂର୍ତ୍ତି କିପରି ଲୋକମାନେ କିଣିବେ ସେଥିପାଇଁ ସୁନ୍ଦର ଭାବରେ ବିଭିନ୍ନ ଅବତାରରେ ପ୍ରଭୁ ଗଜାନନଙ୍କୁ ତିଆରି ଚାଲିଛି। ତାଙ୍କ ସ୍ପର୍ଶରେ, ତାଙ୍କ ହାତ ସ୍ପର୍ଶରେ ଆପଣମାନଙ୍କ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ କାରିଗରମାନେ ନିଜ ହାତ ତୋଳିରେ ନିଜ ପ୍ରଭୁଙ୍କୁ ନିଜେ ତିଆରି କରୁଛନ୍ତି ଓ ତାଙ୍କର ଏହି ମୂର୍ତ୍ତି ବିକିଲେ ତାଙ୍କ ପରିବାରର ଗୁଜରାଣ ମେଣ୍ଟିବ। ସେଥିପାଇଁ ସେମାନେ ପ୍ରସ୍ତୁତ ମଧ୍ୟ ଶେଷ ହେଉଛି। ଏ ପ୍ରସ୍ତୁତ ମଧ୍ୟରେ ଆଉ କିଛି ଦିନ ପରେ ଯେଉଁ ପ୍ରଭୁଙ୍କୁ ବାସୁଦେବପୁରରେ ଯେଉଁ କାରିଗରମାନେ ଅଛନ୍ତି ତାହା ମଧ୍ୟ ପ୍ରସ୍ତୁତ ଆରମ୍ଭ ହୋଇଛି। ଏହି ପ୍ରସ୍ତୁତିରେ ପ୍ରଥମେ ଦୁମାଟିଆ, ତାପରେ କାଦରେ ଏବଂ ତାଙ୍କୁ ପ୍ରଭୁଙ୍କୁ ତାଙ୍କର କାରୁକାର୍ଯ୍ୟରେ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି ଏବଂ ତାଙ୍କର ମୂର୍ତ୍ତି ସମସ୍ତେ ନେଇପାରିବେ ଏବଂ ଶିକ୍ଷାନୁଷ୍ଠାନ କତରୁ ବେସରକାରୀ ମଧ୍ୟ ସମସ୍ତେ ମଧ୍ୟ ୟାକୁ ଅର୍ଡ଼ର ଦେଇଛନ୍ତି। ତାହା ମଧ୍ୟ ସୁନ୍ଦର ଭାବରେ ଚାଲିଛି, ପ୍ରସ୍ତୁତ ଚାଲିଛି। କିପରି ଦୁଇ ପଇସା ମିଳିବ ସେଥିପାଇଁ ସେମାନେ ଦିନରାତି ଏକ କରି ଗଢ଼ି ତୋଳୁଛନ୍ତି। ପରମୁହୂର୍ତ୍ତରେ ଦେଖିବାକୁ ଗଲେ ଗଜାନନକୁ ଆସିବା ପାଇଁ ବାସୁଦେବପୁରରେ ଚଳଚଞ୍ଚଳ ହେବ। ଚଳଚଞ୍ଚଳ ହେଲେ ଉତ୍ସବ ବା ଶିକ୍ଷା ଅନୁଷ୍ଠାନରେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ଆସୁକି ଏଇ ଯେଉଁ ବାସୁଦେବପୁରରେ ଅଛି ସେଠି ମଧ୍ୟ ଆସି ଏଇ ଅର୍ଡ଼ର ଦେଉଛନ୍ତି। ଏ ମୂର୍ତ୍ତି କେଉଁ ମୂର୍ତ୍ତିକୁ ନେବେ ସେଥିପାଇଁ କାରିଗରମାନଙ୍କ ସହିତ କଥାବାର୍ତ୍ତା କରି ମୂର୍ତ୍ତିକୁ ମଧ୍ୟ ଅର୍ଡ଼ର ଦିଆଯାଉଛି। କାରଣ ଖୁବ୍ କମ୍ ଦିନ ଭିତରେ ଗଜାନନ ଆସିବେ। ସମସ୍ତଙ୍କର ହସ ଖୁସି ଖେଳିଯିବ ସେଦିନ। ଆଉ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ହେଉଛି ଭଗବାନ ଗଜାନନଙ୍କର ସିଂହାସନ ବେଶ। ଏହି ସିଂହାସନ ବେଶରେ ଜଣେ କାରିଗର ନିଜର କଷ୍ଟ ଏବଂ ରାତି ଅନିନ୍ଦ୍ରା କରି এই ଯେଉଁ ପ୍ରଭୁଙ୍କୁ ସେ ଗଢ଼ି ତୋଳିଛି ତାହା ମଧ୍ୟ ବହୁତ ସୁନ୍ଦର। ଏହି ସୁନ୍ଦର ଭିତରେ ପ୍ରଭୁ ତାଙ୍କୁ ଆଶୀର୍ବାଦ ଦେବେ ଏବଂ ଆମେ କାରିଗରମାନଙ୍କ କତରୁ ଗୋଟେ ମତାମତ ନେଇଥିଲୁ। ଏଇ ଠାକୁରଙ୍କର ଯେଉଁ ବେଶ ଗୁଡ଼ିକ ସେମାନେ କରୁଛନ୍ତି ତାହା ମଧ୍ୟ ଏକ ସୁନ୍ଦର ହେଉଛି ଏବଂ ତାଙ୍କୁ ଗୋଟେ ଆଶୀର୍ବାଦ ମିଳୁଛି ପ୍ରଭୁଙ୍କୁ ବନେଇବା ପାଇଁ। ଆଉ ସେଭଳି ବିଭିନ୍ନ ପ୍ରକାର ଗଣେଶ ମୂର୍ତ୍ତି ହେଉ, ସରସ୍ୱତୀ ମୂର୍ତ୍ତି ହେଉ, ଋତୁ ପର୍ବ ଆସୁଛି, ଆଗକୁ ଋତୁ ପର୍ବ ଆସୁଛି। ବିଭିନ୍ନ ପ୍ରକାର ଗଣେଶ ପୂଜା ପରେ ବର୍ତ୍ତମାନ ବିଶ୍ୱକର୍ମା ହେବ, କାଳୀ ପୂଜା ହେବ, ଦୁର୍ଗା ପୂଜା ଅଛି, ଲକ୍ଷ୍ମୀ ପୂଜା ଅଛି। ଏ ଯେଉଁ ପର୍ବ ଋତୁ ଆସୁଛି ସେମାନେ କିପରି ଦର୍ଶନ ଦେବେ ଏବଂ ପ୍ରଭୁ କିପରି ତାଙ୍କର ହାତ ସ୍ପର୍ଶରେ ବିଭିନ୍ନ ପ୍ରକାର ମୂର୍ତ୍ତି କରି ଦୁଇ ପଇସା ରୋଜଗାର କରିବେ ସେଥିପାଇଁ ପୂର୍ବ ପ୍ରସ୍ତୁତ ମଧ୍ୟ ଆରମ୍ଭ ହୋଇଛି। ଆଉ କିଛି ଦିନ ପରେ ଦୁମାଟିଆ ସରିସାରିଲା ପରେ ପ୍ରଭୁ ଗଜାନନଙ୍କୁ କଲର ଦିଆଯିବ। କଲର ଦିଆଲା ପରେ ଯେଉଁ ଆପଣ ଦେଖୁଛନ୍ତି ଏଟା ହେଉଛି କାଦର ପ୍ରଭୁଙ୍କୁ ତିଆରି କରାଯାଇଛି। ପରେ ରଙ୍ଗ ଦିଆଯାଇକି ମୂର୍ତ୍ତି ବାସୁଦେବପୁରରେ ମଧ୍ୟ ସେଲିଂ ହେବ। ସମସ୍ତେ ମଧ୍ୟ ଏଇ ଜାଗାରୁ ଆସି ପ୍ରଭୁ ମୂର୍ତ୍ତି ନେବେ। ସେଥିପାଇଁ ଜୋରଦାର ପ୍ରସ୍ତୁତ ମଧ୍ୟ ପ୍ରଥମ ଷ୍ଟେପ୍ରେ ଏଇ ଜୋରଦାର ପ୍ରସ୍ତୁତ ଚାଲିଛି। ତାପରେ ସେକେଣ୍ଡରେ ଦୁମାଟିଆ ହେବେ। ଦୁମାଟିଆ ପରେ କଲର ଦିଆଯିବ। କଲର ଦିଆଯିଲା ପରେ ପ୍ରଭୁଙ୍କୁ ଆଖି ରୂପ ଦିଆଯିବ। ସେଥିପାଇଁ ସମସ୍ତେ ପୂର୍ବ ପ୍ରସ୍ତୁତ ରହିଛନ୍ତି। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ।